କି ମାରି ଦେଇଥିଲା ଦୁର୍ଯ୍ୟୋଧନ ମାରି ଦେଇଥିଲା ସେଥିପାଇଁ ସେ ପ୍ଲାନ୍ କରି ମାରିଦେଲା ଓହୋ ଜାଣି ଶୁଣି କରିଛୁ ଟଙ୍କୁନି କିଏ ମାରିଦବ ପାଞ୍ଚ ଭାଇ ମିଶିକି ମାରିବ କିନ୍ତୁ ତମେ ଅବିକା କହୁଛ ଯେ ଏଇ ଦୁର୍ଯ୍ୟୋଧନ ଯୋଗୁଁ ତାର ସବୁ ଭାଇ ମଲେ ଓହୋ କିନ୍ତୁ ଏତେ ତା ପ୍ଲାନ୍ କାହିଁ ଏଇସବୁ ତାରି ସକାଶେ ତା ପୁଅ ମଲେ ସବୁ ସଫା ଗୋଟାଏ ଥିଲା ଯେ ତାକୁ ଭଗବାନ ତାକୁ ତା ପାଖକୁ ନେଇ ଆଇଲେ ଚିପି ଦେଇଥିଲେ ସବୁ ଧୂଳି ହେଇଥିଲା